ନମସ୍କାର, ଜୟ ଜଗନ୍ନାଥ। ସତରେ ବଡ଼ ବିଚିତ୍ର ଏ ଦୁନିଆ, ବଡ଼ ବିଚିତ୍ର ଏ ମଣିଷ। ଟଙ୍କା ପାଇଁ ଏଠି ସମସ୍ତେ ସବୁଠି ବିକ୍ରି ହେବା ପାଇଁ ପ୍ରସ୍ତୁତ। ପେପର ବିକ୍ରି ହେଇଯାଉଛି, ଚ୍ୟାନେଲ ବିକ୍ରି ହେଇଯାଉଛି। ସତ କ'ଣ, ମିଛ କ'ଣ, ତାହା ସାଧାରଣ ଜନତାଙ୍କ ନିକଟରେ ପହଞ୍ଚି ପାରୁନି। ହେଲେ ଭାରତ ମାତା ଆମ ସମସ୍ତଙ୍କର ଭଲ ପାଇଁ 5 ବର୍ଷରେ ଗୋଟିଏ ସୁଯୋଗ ଦିଏ, ଆଉ ସେଇଟା ହେଉଛି ଇଲେକ୍ସନ୍, ନିର୍ବାଚନ। ହେଲେ ଦୁଃଖର ବିଷୟ, ସେଇଟା ବି ଏବେ ବେପାର ବନି ସାରିଲାଣି। ଆଉ ୟାର କାରଣ ଆଉ କେହି ନୁହନ୍ତି, ଆମେ ସାଧାରଣ ଜନତା। ଥରେ ଭାବନ୍ତୁ ଆପଣମାନେ, ଗୋଟେ ମଇଁଷିର ମୂଲ୍ୟ 75,000, ଗୋଟେ ଗାଈର ମୂଲ୍ୟ 50,000, ଗୋଟେ ଛେଳିର ମୂଲ୍ୟ 25,000, ଗୋଟେ କୁକୁରର ମୂଲ୍ୟ 15,000। ଆପଣମାନେ ମଣିଷ, ଆପଣଙ୍କର ମୂଲ୍ୟ କ'ଣ ଏ ପଶୁମାନଙ୍କ ଠାରୁ ଛୋଟ? ଆପଣ ଭୋଟ ପାଇଁ 500 ହଜାର ଟଙ୍କା ପାଇଁ ନିଜ ଭୋଟକୁ ବିକ୍ରି କରି ଦେଉଛନ୍ତି। ଥରେ ଭାବନ୍ତୁ ଆପଣମାନେ, କେତେ ଦିନ ଗୋଟେ କୁକୁରର ମୂଲ୍ୟ 15,000, 25,000 ଛେଳିର ମୂଲ୍ୟ, 75,000 ମଇଁଷିର ମୂଲ୍ୟ, ଗାଈର ମୂଲ୍ୟ 50,000, ତ ଆପଣମାନଙ୍କର ମୂଲ୍ୟ କ'ଣ ଏଇ ପଶୁମାନଙ୍କ ଠାରୁ ହୀନ? ଆପଣମାନେ ମଣିଷ, ପଶୁ ନୁହନ୍ତି। ଭୋଟ ଦେବା ପୂର୍ବରୁ ଥରେ ନିଜ ବିଷୟରେ, ନିଜ ପରିବାର ବିଷୟରେ, ନିଜ ପିଲାମାନଙ୍କର ଭବିଷ୍ୟତ ବିଷୟରେ ଚିନ୍ତା କରନ୍ତୁ। ନୋଟ ନୁହେଁ, ଉପଯୁକ୍ତ ବ୍ୟକ୍ତି ଦେଖିକି ଭୋଟ ଦିଅନ୍ତୁ। ଦଳ ନୁହେଁ, ଉପଯୁକ୍ତ ପ୍ରାର୍ଥୀ ଦେଖି ଭୋଟ ଦିଅନ୍ତୁ, ଯିଏ ତୁମ ସୁବିଧା ଅସୁବିଧାରେ, ସୁଖରେ ଦୁଃଖରେ ତୁମ ପାଖରେ ଛିଡ଼ା ହେଇପାରୁଥିବ, ତୁମର ସବୁ ସମୟରେ ତୁମକୁ ସହାୟତାର ହାତ ବଢ଼ାଇ ପାରୁଥିବ। ଆରେ, କେତେ ଦିନ, କେତେ ଦିନ ମଦ ପାଇଁ, ମାଂସ ପାଇଁ, ନୋଟ ପାଇଁ ବିକ୍ରି କରି ଚାଲିଥିବ ନିଜର ମୂଲ୍ୟବାନ ଭୋଟକୁ? କେତେ ଦିନ? ଗୋଟେ କଥା ମନେ ରଖନ୍ତୁ, ଭୋଟ ତୁମର ଅଧିକାର, କାହା ବ୍ୟାପାର ନୁହେଁ। ଧନ୍ୟବାଦ।